ପକେଟରେ ଅଛି ତୁ ଖୁସିରେ ଆଜି କେତେ ଦିନ ମଦ ପିଇଲେ ରେ ମଦ ପିଇଲା ପରେ ମନରୁ ତୋ ପାଇଁ ଗୋଟେ ଗୀତ ଆସୁଛି ରେ ଗାଇଦେଇ ଟିକେ ଗାଇଦେଇ ଏ କୁକୁ କୁକୁ ଚାଖଣା ଟିକେ ଦବୁ କି କୁକୁ କୁକୁ ଆରେ ତତେ ନିଶା ହେଇଗଲା କି କୁକୁ କୁକୁ ତୋ ମୁଣ୍ଡ ଗୋଳି ଫୁଟେଇବି କି କୁକୁ କୁକୁ ତୁ ସେଇ କୁକୁ ନୁହଁ କି କାଉଣ୍ଟରରେ ମାରିଦେବି ତୋ ପିଚାରେ ଗୁଳି ଫୁଟେଇବି ବୁଝିଗଲି ସବୁ ବୁଝିଗଲି ବିୟର ବୋତଲଟା ଧରିବ କି ସାର୍ ଦେଇଦିଅନ୍ତୁ